ହାଇଟେକ୍ ମେଡିକାଲରେ ବିସ୍ଫୋରଣ, ଅକ୍ସିଜେନ୍ ସିଲିଣ୍ଡର ଫାଟି 4 ରୁ 5 ଜଣ ଆହତ ହୋଇଥିବା ସୂଚନା। ମରାମତି କାମ ଚାଲିଥିବା ବେଳେ ବିସ୍ଫୋରଣର ସୂଚନା ଆସୁଛି। ସିକ୍ୟୁରିଟି ଗାର୍ଡ ଏବଂ ଷ୍ଟାଫ୍ ଆହତ ହୋଇଥିବା ନେଇ ବର୍ତ୍ତମାନ ସମୟରେ ସୂଚନା ଆସୁଛି। 4 ରୁ 5 ଜଣ ଆହତ ହୋଇଥିବା ନେଇ ସୂଚନା ଆସୁଛି। ହାଇଟେକ୍ ମେଡିକାଲରେ ଭୁବନେଶ୍ୱର ହାଇଟେକ୍ ମେଡିକାଲରେ ବିସ୍ଫୋରଣ ଘଟିଛି। ଅକ୍ସିଜେନ୍ ସିଲିଣ୍ଡର ଫାଟି 4 ରୁ 5 ଜଣ ଆହତ ହୋଇଥିବା ନେଇ ସୂଚନା। ମରାମତି କାମ ଚାଲିଥିବା ବେଳେ ବିସ୍ଫୋରଣର ସୂଚନା ଆସୁଛି। ସିକ୍ୟୁରିଟି ଗାର୍ଡ ଏବଂ ଷ୍ଟାଫ୍ ଆହତ ହୋଇଥିବା ନେଇ ସୂଚନା ଆସୁଛି। ଭୁବନେଶ୍ୱର ହାଇଟେକ୍ ମେଡିକାଲରେ ବିସ୍ଫୋରଣ, ଅକ୍ସିଜେନ୍ ସିଲିଣ୍ଡର ଫାଟି 4 ରୁ 5 ଜଣ ଆହତ ହୋଇଥିବା ନେଇ ପ୍ରାରମ୍ଭିକ ସୂଚନା ଆସୁଛି। ମରାମତି କାମ ଚାଲିଥିବା ବେଳେ ଏ ବିସ୍ଫୋରଣ ଘଟିଛି, ଯାହା ପ୍ରାରମ୍ଭିକ ସୂଚନା ଆମ ପାଖରେ ରହିଛି। ସିକ୍ୟୁରିଟି ଗାର୍ଡ ଏବଂ ଷ୍ଟାଫ୍ ଆହତ ହୋଇଥିବା ନେଇ ସୂଚନା। ଏଥିରେ ସିକ୍ୟୁରିଟି ଗାର୍ଡ ଏବଂ ଷ୍ଟାଫ୍ ଆହତ ହୋଇଛନ୍ତି। ମରାମତି କାମ ଚାଲିଥିଲା, ଅକ୍ସିଜେନ୍ ସିଲିଣ୍ଡର ଫାଟିଛି, ସେ ସମୟରେ 4 ରୁ 5 ଜଣ ଆହତ ହୋଇଛନ୍ତି। ଭୁବନେଶ୍ୱରରୁ ଯେଉଁ ଖବର ଆସୁଛି ସାମ୍ନାକୁ, ହାଇଟେକ୍ ମେଡିକାଲରେ ବିସ୍ଫୋରଣ ନେଇ ସୂଚନା ଆସୁଛି। ଅକ୍ସିଜେନ୍ ସିଲିଣ୍ଡର ଫାଟି 4 ରୁ 5 ଜଣ ଆହତ ହୋଇଥିବା ନେଇ ସୂଚନା। ମରାମତି କାମ ଚାଲିଥିବା ବେଳେ ଏ ବିସ୍ଫୋରଣ ଘଟିଛି। ହାଇଟେକ୍ ମେଡିକାଲରେ ବିସ୍ଫୋରଣ, ଅକ୍ସିଜେନ୍ ସିଲିଣ୍ଡର ଫାଟି 4 ରୁ 5 ଜଣ ଆହତ ହୋଇଥିବା ନେଇ ସୂଚନା। ମରାମତି କାମ ଚାଲିଥିବା ବେଳେ ବିସ୍ଫୋରଣ ସୂଚନା। ସିକ୍ୟୁରିଟି ଗାର୍ଡ ଏବଂ ଷ୍ଟାଫ୍ ଆହତ ହୋଇଥିବା ନେଇ ସୂଚନା ଆସୁଛି। ଆଉ ଅଧିକ କିଛି ଖବର ଆମ ପାଖକୁ ଆସିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ଏ ଯେଉଁ ପ୍ରାରମ୍ଭିକ ସୂଚନା ଆମେ ଆପଣଙ୍କୁ ବତାଉଛୁ, ଭୁବନେଶ୍ୱର ହାଇଟେକ୍ ମେଡିକାଲରେ ବିସ୍ଫୋରଣ ଘଟିଛି, 4 ରୁ 5 ଜଣ ଆହତ ହୋଇଛନ୍ତି। କେମିତି ହୋଇଛି ନା ଅକ୍ସିଜେନ୍ ସିଲିଣ୍ଡର ଫାଟି, ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ। ଇଏ ଧୂଆଁକୁ ଆପଣ ଦେଖନ୍ତୁ, ଯେଉଁ ଧୂଆଁ ଉପରକୁ ଉଠୁଛି, ଇଏ ସେଇ ଅକ୍ସିଜେନ୍ ସିଲିଣ୍ଡର ଫାଟି, ଏଭଳି ଏକ ଧୂଆଁ ଉଠୁଥିବା ନେଇ ସୂଚନା ଆସୁଛି। ମାନସ ମହାପାତ୍ର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମାନସ, 4 ରୁ 5 ଜଣ ଆହତ ହୋଇଛନ୍ତି, କେତେ ଆହତ ସେମାନେ ହୋଇଛନ୍ତି ଏବଂ ସ୍ଥିତି ବର୍ତ୍ତମାନ ସମୟରେ ନିୟନ୍ତ୍ରଣାଧୀନ କି ଏବଂ କ'ଣ କେମିତି ଘଟିଲା ଇଏ? ଦେଖନ୍ତୁ, ବଡ଼ ଖବର ଯୋଉ ଭିଜୁଆଲଟି ଆମେ ଦେଖୁଛେ, ଭିଜୁଆଲଟି ଗୋଟିଏ ମୋବାଇଲରେ କିଛି ଡିଷ୍ଟାନ୍ସରୁ ନିଆଯାଇଛି ଏବଂ ହସ୍ପିଟାଲ ଉପରୁ ଯେଉଁଭଳି ଭାବରେ ଧୂଆଁଟି ଆସୁଛି ସେଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ଏଇ ଯୋଉ ପ୍ରକାର ଅଗ୍ନିକାଣ୍ଡ ହେଇଛି ଏହାର ତୀବ୍ରତା ନିହାତି ଭାବରେ ଅଧିକ ରହିଛି। ଏଥିପାଇଁ ଆମେ କହୁଛୁ, କାରଣ ଯାହା ସେଇଠାରୁ ବର୍ତ୍ତମାନ ସୂଚନା ଆସୁଛି ଯେ 4-5 ଜଣ ବର୍ତ୍ତମାନ ଇଞ୍ଜୋର୍ଡ ହେଇଛନ୍ତି, ଏ 4-5 ଜଣଙ୍କ ଭିତରେ କିଛି ମେଡିକାଲ ଷ୍ଟାଫ୍ ରହିଥିବା ଜଣାପଡୁଛି ଏବଂ ସିକ୍ୟୁରିଟି ଗାର୍ଡ ରହିଥିବା ଜଣାପଡୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଯୋଉ ବିସ୍ଫୋରଣ ହେଇଛି ଗୋଟିଏ ଅକ୍ସିଜେନ୍ ସିଲିଣ୍ଡର ବ୍ଲାଷ୍ଟ ହେଇଛି, ଯେତେବେଳେ ମେଣ୍ଟେନାନ୍ସ କାମ ହସ୍ପିଟାଲର କିଛି ମେଣ୍ଟେନାନ୍ସ ଚାଲିଥିଲା, କିଛି ଆଇସିୟୁର ଇକ୍ୱିପମେଣ୍ଟ ଗୁଡିକ ଗୋଟିଏ ଜାଗାରେ ଗଚ୍ଛିତ ହୋଇକି ରହିଥିଲା, ଠିକ ସେତିକି ବେଳେ ଯେଉଁମାନେ ମେଣ୍ଟେନାନ୍ସ ଦାୟିତ୍ୱରେ ଥିଲେ ସେମାନେ ଅକ୍ସିଜେନ୍ ସିଲିଣ୍ଡରଟିକୁ କାଢିବା ପାଇଁ ଚେଷ୍ଟା କରୁଥିଲେ ଏବଂ ମେ ବି ସେଇଟାକୁ ନେଇକି କୌଣସି ରୋଗୀଙ୍କ ପାଖକୁ ଯାଇଥାନ୍ତେ। ତେଣୁ ଏହାର ଭିତରେ ଯୋଉ ଷ୍ଟକ୍ ରୁମ୍ ରହିଛି ଅକ୍ସିଜେନ୍ ସିଲିଣ୍ଡରଟି, ସେଇ ଷ୍ଟକ୍ ରୁମ୍ ଭିତରେ ହିଁ ବ୍ଲାଷ୍ଟ ହୋଇଥିବା କଥା ସାମ୍ନାକୁ ଆସିଛି। କିନ୍ତୁ ଆଉ ଗୋଟିଏ କଥା ବର୍ତ୍ତମାନ ସ୍ପଷ୍ଟ ଭାବେ ଜଣାପଡୁନି, ଯେହେତୁ ଅଗ୍ନିକାଣ୍ଡ ଘଟିଛି ଫାୟାର ମଧ୍ୟ ସେଠାରେ ପହଞ୍ଚିବାକୁ ଚେଷ୍ଟା କରୁଛି ଏବଂ ଯୋଉ ହସ୍ପିଟାଲର ଫାୟାର ସେଫ୍ଟି ମେଜର ରହିଛି ତାହାକୁ କାମରେ ଲଗାଯାଇଛି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବେ ଯେ ଗୋଟିଏ ସିଲିଣ୍ଡର ଫାଟିଛି ନା ଗୋଟିଏ ସିଲିଣ୍ଡର ଫାଟିବା ପରେ ଯୋଉ ନିଆଁ ଲାଗିଛି ତାଦ୍ୱାରା ଅନ୍ୟ ସିଲିଣ୍ଡରକୁ ମଧ୍ୟ ଏ ନିଆଁ ବ୍ୟାପିଛି, ତା ନେଇକି ବର୍ତ୍ତମାନ ଯଦିଓ ସ୍ପଷ୍ଟ ସୂଚନା ଆସୁନି, କିନ୍ତୁ କିଛି ସିକ୍ୟୁରିଟି ଗାର୍ଡ ଇଞ୍ଜୋର୍ଡ ହୋଇଛନ୍ତି ଏବଂ ଏ ଯୋଉ ଇଞ୍ଜୋର୍ଡଙ୍କର ସଂଖ୍ୟା ପାଖାପାଖି 4 ରୁ 5 ରହିଥିବା କଥା ବର୍ତ୍ତମାନ ସୂଚନା। ରୋଗୀ ପ୍ରଭାବିତ ହେବେ କି ଏହାଦ୍ୱାରା ମାନସ? ଦେଖନ୍ତୁ, ଯେଉଁ ଜାଗାରେ ବର୍ତ୍ତମାନ ଘଟଣା ଘଟିଛି ଏବଂ ଦୂରରୁ ଯୋଉ ଭିଜୁଆଲିଟି ଆମ ପାଖରେ ହସ୍ତଗତ ହୋଇଛି ନନ୍ଦିଘୋଷ ଟିଭି ହାତରେ, ସେଥିରୁ ଯେଉଁଭଳି ଭାବରେ ଧୂଆଁ ଉପରକୁ ଉଠୁଛି ନିହାତି ଭାବରେ ରୋଗୀ ସେବା ପ୍ରଭାବିତ ହେବ ଯଦି ଏହାକୁ ସଠିକ୍ ସମୟରେ ନିୟନ୍ତ୍ରଣକୁ ନ ନିଆଯାଇପାରେ। ତେଣୁ ଗୋଟିଏ ବଡ଼ କଥା, ବଡ଼ ଘଟଣା ଯୋଉ ଭୁବନେଶ୍ୱର ପାଣ୍ଡ୍ରା ନିକଟ ହାଇଟେକ୍ ହସ୍ପିଟାଲ, ସେଠାରେ ବର୍ତ୍ତମାନ ଅକ୍ସିଜେନ୍ ସିଲିଣ୍ଡରରୁ ନିଆଁ ବ୍ୟାପିଛି ଏବଂ ଏହାକୁ ନେଇକି ଯେତେବେଳେ ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ବର୍ତ୍ତମାନ 2ଟି ଟିମ୍ ଘଟଣାସ୍ଥଳରେ ପହଞ୍ଚିବାକୁ ଯାଉଛି ଏବଂ ପ୍ରାଥମିକ ଯୋଉ ଟିମ୍ ଯାଇକି ପହଞ୍ଚିଛି, ସେତିକି ବେଳେ ଯୋଉ ହାଇଟେକ୍ର ହସ୍ପିଟାଲର ଯୋଉମାନେ ଫାୟାର ସେଫ୍ଟି ଟିମ୍ ଅଛନ୍ତି ସେମାନେ ନିଆଁ ଲିଭା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ ଯଦି ଗୋଟିଏ ସିଲିଣ୍ଡର ବ୍ଲାଷ୍ଟ ହେଇଥିବ ତାହାକୁ କଣ୍ଟ୍ରୋଲ କରିବା ସହଜ, କିନ୍ତୁ ଯେହେତୁ କୁହାଯାଉଛି ତାଙ୍କର ଯୋଉ ଷ୍ଟକ୍ ରୁମ୍ ରହିଛି ସେଇଠାରୁ ହିଁ ଏଭଳି ମେଣ୍ଟେନାନ୍ସ କାମ ଚାଲୁଥିଲା ବେଳେ ବ୍ଲାଷ୍ଟ ହେଇଛି, ତେଣୁ ଆଶା କରାଯାଉଛି ଗୋଟିଏ ସିଲିଣ୍ଡରରୁ ଆଉ ଗୋଟେ ସିଲିଣ୍ଡରକୁ ମେ ବି ନିଆଁ ବ୍ୟାପି ଥାଇପାରେ। ଯଦି ସେଭଳି ଭାବରେ ହେଇଥିବ ନିହାତି ଭାବରେ ଗୋଟିଏ ବଡ଼ ଘଟଣା ହୋଇପାରେ ଏବଂ ଏହାକୁ ନେଇକି ରୋଗୀ ସେବା ପ୍ରଭାବିତ ହେଇପାରେ, ଯୋଉ ରୋଗୀଙ୍କ ସମ୍ପର୍କୀୟ ଅଛନ୍ତି ସେମାନଙ୍କ ଉପରକୁ ବିପଦ ମଧ୍ୟ ଘନିପାରେ। କିନ୍ତୁ ଯଦି ସିକ୍ୟୁରିଟି ଗାର୍ଡଙ୍କ ଦେହରେ ନିଆଁ ଲାଗିଛି ବା ସିକ୍ୟୁରିଟି ଗାର୍ଡ ଆହତ ହୋଇଛନ୍ତି ସେମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ସେମାନଙ୍କୁ କିଭଳି ଭାବରେ ଚିକିତ୍ସିତ କରାଯାଇପାରିବ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜିରୋ କାଜୁଆଲିଟିରେ ନିଆଁକୁ କିଭଳି ଭାବରେ ଲିଭାଯାଇ
ପାରିବ ତାହା ବର୍ତ୍ତମାନ ଫାୟାର ପକ୍ଷ ପାଇଁ ଏବଂ ଯୋଉ ହସ୍ପିଟାଲ କର୍ତ୍ତୃପକ୍ଷ ଅଛନ୍ତି ସେମାନଙ୍କ ପାଇଁ ଗୋଟିଏ ବଡ ଏକ୍ସକ୍ଲୁସିଭ ଚିତ୍ର ହସ୍ତଗତ ଆମର ମାନସ ହଉଛି ଯୋଉ ଚିତ୍ରକୁ ଆମେ ଦେଖଉଛେ ଯେ କିଭଳି ଭାବରେ ସିଲିଣ୍ଡର ବିସ୍ଫୋରଣ ଘଟିକି ବର୍ତ୍ତମାନ ସମୟରେ ଧୂଆଁ ଉପରକୁ ଉଠୁଛି କିନ୍ତୁ ମାନସ ହସ୍ପିଟାଲ କର୍ତ୍ତୃପକ୍ଷ ବା ତାଙ୍କର ଲୋକସମ୍ପର୍କ ଅଧିକାରୀଙ୍କ ତରଫରୁ କିଛି ସୂଚନା ଅଛି କି ଦେଖନ୍ତୁ ଲୋକସମ୍ପର୍କ ଅଧିକାରୀଙ୍କୁ ଆମେ କିଛି ସମୟ ତଳେ ଯୋଗାଯୋଗ କରିଥିଲୁ ସେମାନେ କହିଲେ ଯେ ଏମିତି ଗୋଟିଏ ଘଟଣା ଘଟିଛି କିନ୍ତୁ ବର୍ତ୍ତମାନ ସୁଦ୍ଧା କେତେ ଜଣ ଆହତ ହୋଇଛନ୍ତି ତା ନେଇକି କୌଣସି ସ୍ପଷ୍ଟ ସୂଚନା ନାହିଁ କାରଣ ତାଙ୍କର ଯୋଉ ଫାୟାର ସେଫ୍ଟିର ଟିମ୍ ରହିଛି ସେମାନେ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ସମ୍ବେଦନଶୀଳ ପ୍ରସଙ୍ଗ ଯେହେତୁ ଗୋଟିଏ ହସ୍ପିଟାଲ ସେଠାରେ ନିଆଁ ଲାଗିବା ଠିକ୍ ଅଛି ମାନସ ସେ ଖବର ଉପରକୁ ଆମେ ପରବର୍ତ୍ତୀ ସମୟରେ ଫେରିବା ଯଦି ଏ ଖବରର ଗୁରୁତ୍ୱ ନିହାତି ଭାବରେ ବଢୁଛି ବା ଅଧିକ ଅନେକ କିଛି ଘଟୁଛି ସେଠି ମାନସ ଧନ୍ୟବାଦ ବର୍ତ୍ତମାନ ସମୟ ପାଇଁ ବିସ୍ତୃତ ସୂଚନା ଦେଉଥିଲେ ମାନସ ମହାପାତ୍ର ଆମ ପ୍ରତିନିଧି।